ବନ୍ଧୁ, ହଁ, ଆପଣମାନଙ୍କ ପାଇଁ ଆଜି ଏକ ଖାସ ନିମନ୍ତ୍ରଣ ମୋ ତରଫରୁ ରହିଛି। ଆଉ ଜାଣି ଖୁସି ହେବେ ଆଜ୍ଞା, ମୋର ଆଉ ମୋ ଗାର୍ଲଫ୍ରେଣ୍ଡର ବାହାଘର ଠିକ ହେଇଛି। କ'ଣ ପଚାରୁଛନ୍ତି ଆଜ୍ଞା, କେତେ ତାରିଖରେ? ହଁ ଆଜ୍ଞା, ମୋର ଅଗଷ୍ଟ 15ରେ ଆଉ ତାର ବାହାଘର ସେପ୍ଟେମ୍ବର 2 ତାରିଖରେ ନିର୍ଦ୍ଦିଷ୍ଟ ହେଇଛି। ଆଜ୍ଞା, ତା ବାହାଘର କଥା ଛାଡ଼ନ୍ତୁ, କାହିଁ ମନ ଦୁଃଖ କରିବା। ମୋ ବାହାଘରକୁ ଆଜ୍ଞା ଆପଣମାନେ, ମୋର ଅତି ପ୍ରିୟ ଲୋକମାନେ ଜମା ଆସିବେ ନାହିଁ ଆଜ୍ଞା। ଯୋଉ କରୋନା ସମୟ, ଯୋଉ ଟେନସନ୍ ହେଉଛି, ସେଥିରେ ଆଜ୍ଞା ହଇରାଣ ହେବେ କ'ଣ ପାଇଁ? ହଁ, ଆପଣମାନେ ଆଜ୍ଞା ଘରେ ଥିବେ, ଫେସବୁକରେ ବାହାଘରର ଲାଇଭ୍ ଦେଖିଦେବେ, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁ ସିଆଡ଼ୁ ସିଆଡ଼ୁ ଅଜାଡ଼ି ଦେବେ। ଆଉ ଯେଉଁମାନେ ଅତି ବେଶୀ ମୋତେ ଶ୍ରଦ୍ଧା କରୁଛନ୍ତି, ଭଲ ପାଉଛନ୍ତି, ଆକାଉଣ୍ଟ ନମ୍ବରଟା ଦେବି, ସେଇଥିରେ ଯାହା ଦେବା କଥା ଆଜ୍ଞା ପଠେଇ ଦେବେ। ଆଉ ଏକ ନିମନ୍ତ୍ରଣ ମଧ୍ୟ ଆଜ୍ଞା ରହିଛି। ଆଗାମୀ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ନୀଳାଚଳ ଧାମ ପୁରୀରେ ଶ୍ରୀଜୀଉଙ୍କର ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ସେଠିକି ଆଜ୍ଞା ଆପଣମାନେ ସ୍ୱଚକ୍ଷୁରେ ଦର୍ଶନ କରିବା ପାଇଁ ଜମାରୁ ଯିବେ ନାହିଁ। କାହିଁକି ଟେନସନ୍ ଆଜ୍ଞା? ହୁଇସିଲି ମାରିକି କିଳାକୁ ଡାକିବେ, ଘରେ ଥିବେ, ମୋବାଇଲ କି ଟିଭି ଜରିଆରେ ମହାପ୍ରଭୁଙ୍କୁ ଦେଖିକି ଅନଲାଇନରେ ଆଜ୍ଞା ମୁଣ୍ଡିଆ ପକେଇ ଦେବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଏକ ନିମନ୍ତ୍ରଣ ମଧ୍ୟ ରହିଛି। ଆଗାମୀ କେଇ ସପ୍ତାହ ମଧ୍ୟରେ ମୋର ଆହୁରି ବଢ଼ିଆ ବଢ଼ିଆ କମେଡ଼ି, ମଜାଦାର, ହାସ୍ୟବ୍ୟଙ୍ଗ ଭିଡ଼ିଓ ୟୁଟ୍ୟୁବରେ ରିଲିଜ୍ ହେବାକୁ ଯାଉଛି। ଆଉ ଏଥର ଆଜ୍ଞା ନିମନ୍ତ୍ରଣ କରିବି, ମନା କରିବି ନାହିଁ। ତାକୁ ଲାଇଭ୍, କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ ଆଜ୍ଞା ନିମନ୍ତ୍ରଣ ଦଉଛି। ନମସ୍କାର ଆଜ୍ଞା, ଆଜି ପାଇଁ ଏତିକିରେ ରହୁଛି।